Punch!
ରାତିରେ ମଦ ପିଇ ପରପୁରୁଷ ସହିତ ଡ୍ୟାନ୍ସ ବାରରେ ନାଚି ଆଉ ମୁଁ ଘରକୁ ଫେରିଲା ବେଳକୁ ଘୋର ନିଦରେ ଶୋଇ ଘୁଙ୍ଗୁଡ଼ି ମାରି ଭାଉଜଙ୍କ ଠାରୁ ମିଳିଗଲା ମୁଁ ତାଙ୍କର ହେଇଗଲି। ଏତେ ବଡ଼ ସ୍ୱାର୍ଥପର ତମେ, ଏତେ ବଡ଼ ବେଇମାନ। ଭାଉଜ ପ୍ରେମରେ ପଡ଼ିଲେ ତୋ ଭାଇକୁ ମାରିଦେଲ। ଏଥିରେ ମୋର କିଛି ଦୋଷ ନାହିଁ। ମେନ୍ ଭିଲେନ୍ ହଉଛି ଇଏ। ଘୋଡ଼ାର ଗୋଡ଼ ନାହିଁ, ତା ପିଠିରେ ବସି ରେସ୍ ଜିତିବେ ନା ଆଲିଆ। ନୂଆ ଘୋଡ଼ାଟେ ମିଳିଗଲା ପରେ ଏ ଛୋଟା ଘୋଡ଼ାକୁ ଗୁଳି କରିଦବାଟା ବିଜ୍ଞ ଲୋକର କାମ। ଯାହା ମୁଁ କରିଛି ଛାଡ଼ିବିନି। ଏ ସବୁ କଥା ମୁଁ ଆଇନା ଆଗରେ କହିବି। ଜାଣିଛି ଲୋ, ସିଏ ବି ସବୁ ଜାଣିଛି। ବଡ଼ ଭାଇ ତାକୁ ମୁଣ୍ଡ ଛୁଆଇ ନିୟମ ଦେଇଛନ୍ତି ବୋଲି ସେ ସବୁ ଜାଣି ନ ଜାଣିବାର ଅଭିନୟ କରୁ। ଆଜି ତ ଆଇନା ଦେଖି ଖାଲି ହେଇଛି। ମୁଁ ଭାବିଲି ସବୁ ସତ କଥା କହିଲ। କେହି ନା କୁହନ୍ତୁ, ତମେ ଦି ଜଣ ମିଶି ଜଣେ ମଣିଷକୁ ମାରିଛ ବୋଲି ମୁଁ ପୋଲିସ ଆଗରେ କହିବି। ତମମାନଙ୍କୁ କର୍ମର ଶାସ୍ତି ଦେବି। ମୋ ନାଁ ଆଶା। पुलिस स्टेशन जीवु जीवी आम नारे फेर दो मुह पड़ी जाइछि न ए बोला से नहीं एटा मोर तोर तो जब्बपुर के हीरा नेकलेस देखि दिला आकाश को फसई पा हेलुन जे निज को इंद्रर रानी बने कोले अबे ओलो बसे अरे बापू जी तो ए दोनों मौते बोल बचाओ। ये केतबेले घर जाई हमर तो पुलिस रे कोइ दबो गोटे काम करिबा कोन एइडर हाथ गोड़ बांधी गोटे घर पगै दबा खाइबो पीबो हमर माछ देखिबो ठीक अछि मु जाउची घर भीतर गोटे कुकुर बंधा चेन नै